आज सकाळୁ ମୁଁ ରୋଷେଇ କରିବାକୁ ଗଲା ବେଳକୁ ପରିବା କିଛି ନଥିଲା, ଖାଲି ଫ୍ରିଜରେ ପନିର ଥିଲା। ସେ ପନିରକୁ ନେଇକି ମୁଁ ଆଜି ପାଳଙ୍ଗ ପନିର ବନେଇବି। ସେଥିପାଇଁ ପାଳଙ୍ଗ ଶାଗ ଦରକାର। ସେଥିପାଇଁ ଉପରକୁ ଗଲି ଆଉ କିଛି ପାଳଙ୍ଗ ଶାଗ ତୋଳିକି ଆଣିଲି। ସେଇ ପାଳଙ୍ଗ ଶାଗକୁ ସିଝେଇବା ପାଇଁ ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ପାଣି ଦେଲି। ଆଉ ପାଳଙ୍ଗ ଶାଗ ସବୁ ଧୋଇକି ରଖିଥିଲି ତାକୁ ବର୍ତ୍ତମାନ ପାଣିରେ ପକାଇଦେଲି। ପାଣିରେ ପକାଇ ମୁଁ ଗୋଳେଇ ଦେଉଛି। ୟାକୁ ଟିକେ ବର୍ତ୍ତମାନ ସିଝିବା ପାଇଁ ଦେବା। ଅଳ୍ପ ସମୟରେ ସିଝିଯିବ ଏହା। ବର୍ତ୍ତମାନ ସିଝି ଆସିଲାଣି। ୟାକୁ କାଢ଼ିଦେବା ଗୋଟେ ପାତ୍ରକୁ। ପ୍ରଥମେ ପାଣିରେ କିଛି ବରଫ ପକାଇଲି, ଯାହାଫଳରେ କି ପାଳଙ୍ଗର ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ରହିବ। ବର୍ତ୍ତମାନ ପାଣିରୁ ଛାଙ୍କିକି ସେଇ ଥଣ୍ଡା ପାଣିରେ ଏବେ ପାଳଙ୍ଗ ଶାଗ ଗୁଡ଼ିକୁ ପକାଇବା। 2 ମିନିଟ୍ ପରେ ସେ ପାଳଙ୍ଗ ଶାଗ ଗୁଡ଼ିକୁ ମୁଁ କାଢ଼ିକି ଗୋଟେ ଗ୍ରାଇଣ୍ଡର ବାଟିରେ ପକାଉଛି। ଏବେ ୟାକୁ ଭଲ ଭାବରେ ପେଷ୍ଟ କରିଦେବା, ପୁରା ପ୍ଲେନ୍ ପେଷ୍ଟ ବନେଇଦେବା। ପାଳଙ୍ଗ ଶାଗ ବାଟି ସାରିଲା ପରେ ସେ ଗ୍ରାଇଣ୍ଡର ବାଟିରେ ମୁଁ ଆଉ ଥରେ ଅଦା ରସୁଣକୁ ନେଇକି ପେଷ୍ଟ କରି ରଖୁଛି। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇ ବସେଇକି ତେଲ ପକାଉଛି। ତେଲ ଗରମ ହେଇଗଲାଣି। ଗୋଟେ ପିଆଜକୁ ଚୁନା ଚୁନା କରି କାଟିକି ରଖିଛି, ତାକୁ ବର୍ତ୍ତମାନ ପକାଉଛି। ପିଆଜ ବର୍ତ୍ତମାନ ଭାଜିଦେବା ଲାଲି ଲାଲି ହେବା ପର୍ଯ୍ୟନ୍ତ। ପୁରା ଲାଲ କରିବାନି, ଅଳ୍ପ ଅଳ୍ପ ଲାଲି ହେଇ ଦେଖନ୍ତୁ ଲାଲି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟକୁ ମୁଁ ପକାଉଛି। ବର୍ତ୍ତମାନ ୟାକୁ କଷିବା। ମସଲା ଅଳ୍ପ ସମୟ କଷି ସାରିଲା ପରେ ସେଥିରେ ମୁଁ ଟମାଟୋକୁ ଫାଳ କରି ପକାଉଛି। ଅଳ୍ପ ଟିକେ ପାଣି ପକାଇଲି, ମସଲା ପୋଡ଼ିବନି। ପାଣି ପକାଇବା କଷିବା। ବର୍ତ୍ତମାନ ସେଥିରେ ଲୁଣ ହଳଦୀ ଗୁଣ୍ଡ ପକାଇ ଗୋଳେଇ ଦେବା। ବର୍ତ୍ତମାନ ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଆମ ଘରେ ଲଙ୍କା କେହି ଖାଆନ୍ତିନି, ସେଥିପାଇଁ ଆମର ପ୍ରାୟ କୌଣସି ତରକାରୀ ଲଙ୍କା ବେଶୀ ପଡ଼େନି। ଆପଣମାନେ ରାଗ ଖାଉଥିବେ ଯଦି ଟିକେ ଲଙ୍କା ଗୁଣ୍ଡ ପକାଇ ପାରିବେ। ବର୍ତ୍ତମାନ ଟିକେ ଅଳ୍ପ ଟିକେ ଖାଲି ଚିନି ପକାଇବା, ଯାହାକି ତରକାରୀ ଟେଷ୍ଟ ଭଲ ଆସିବ। ଏବେ ୟାକୁ ଭଲ ଭାବରେ କଷିଦେବା। ଟମାଟୋକୁ ବି ଭାଙ୍ଗିଦେବା, ପୁରାପୁରି ମ୍ୟାସ୍ କରିଦେବା। ଏବେ କଷି ଆସିଲାଣି। ସେଥିରେ ମୁଁ ଅଳ୍ପ କିଚେନ୍ କିଙ୍ଗ ପାଉଡ଼ର ପକାଉଛି। ପକାଇକି ୟାକୁ କଷି ଦେଉଛି। ଦେଖନ୍ତୁ ମସଲା ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଯେଉଁ ପାଳଙ୍ଗ ଶାଗକୁ ବାଟିକି ରଖିଥିଲି ତାକୁ ପକାଉଛି। ଏବେ ୟାକୁ ଟିକେ ପାଳଙ୍ଗ ଶାଗର ସ୍ମେଲ୍ ତ ପଳେଇଥିବ, ସିଝା ହେଇଛି। ଅଳ୍ପ ସମୟ କଷିଦେବା। ବର୍ତ୍ତମାନ ସେ ପାଳଙ୍ଗ ଶାଗ ଯେଉଁ ଲାଗିଥିଲା ଗିନାରେ ତାକୁ ମୁଁ ଧୋଇକି ଦେଇଦେଉଛି ସେ ପାଣିଟା। ପାଣି ପକାଇ ଏବେ ଭଲ କିନା କଷିଦେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ ମସଲା କଷି ଆସିଲାଣି। ବର୍ତ୍ତମାନ ଏହା ଲାଗିଯାଉଛି ଟିକେ ଟିକେ, ସେଥିପାଇଁ ବର୍ତ୍ତମାନ ଟିକେ ପାଣି ପକାଇଦେବା। ପାଣି ପକାଇକି ଭଲ ଭାବରେ ଗୋଳେଇଦେବା। ଏବେ ଗୋଳେଇ ସାରିଲା ପରେ ଯେଉଁ ପନିରକୁ କାଟିକି ରଖିଥିଲି ତାକୁ ପକାଉଛି। ଏ ପକାଇ ଗୋଳେଇ ଦେବାକୁ ବି। ଆଉ ପନିର ମସଲା ଯେମିତି ଭଲ ଭାବରେ ଭିଜିବ ସେମିତି ପୁରା ଗୋଳେଇବା ଭଲ କିନା। ପନିର ଭିତରେ ମସଲା ଯେମିତି ଭିଜିବ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇବା। ଦେଖନ୍ତୁ ପନିର ଫୁଟି ଆସିଲାଣି, ପାଣି ବି ମରି ଆସିଲାଣି। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆପଣଙ୍କୁ ଯଦି এই ରେସିପିଟି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ଚୁନା ଚୁନା କଟା ହେଇଥିବା ଧନିଆ ପତ୍ର କିଛି ପକାଇଦେବା। ଆଉ ବଟରର ଗୋଟେ ପିସ୍ ତା ମଝିରେ ଦେଇଦେବା। ଏ ଗରମରେ ହିଁ ମେଲ୍ଟ ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପାଲକ୍ ପନିର।